ସ୍ୱାଗତ ପିଲାମାନେ। ଆଚ୍ଛା ପିଲାମାନେ, ମାଟିରୁ ତିଆରି ହୋଇଥିବା ବିଭିନ୍ନ ବସ୍ତୁ ଗୁଡ଼ିକୁ ଆମେ ଜାଣିଥିବା, ଯେମିତି ଆମ ଘରେ ଥିବା ଦୀପ, ମାଠିଆ, ସୁରେଇ, ଫୁଲଦାନୀ, କଣ୍ଢେଇ, ଏହିପରି ବହୁତ ଜିନିଷ ମାଟିରେ ତିଆରି ହୋଇଥାଏ। ମାଟିରେ ତିଆରି ଜିନିଷ ଆମ ଘରେ ନିଶ୍ଚିତ ଭାବରେ କିଛି ନା କିଛି ରହିଥିବ। ଲୁହାର ତିଆରି ବସ୍ତୁ ଗୁଡ଼ିକ କ'ଣ କ'ଣ କହିଲ? ହଁ, ଆମ ଘରର ଝରକାର ଗ୍ରିଲ୍, ଆମ ମୁଖ୍ୟ ଫାଟକର ଗ୍ରିଲ୍ ଏବଂ ତୁମେ ଦେଖିଥିବ ଟାୱାର ଖୁଣ୍ଟିରେ ମଧ୍ୟ ଲୁହାର ସବୁ ଲାଗିଥାଏ, ବ୍ରିଜ୍ ଗୁଡ଼ିକରେ ମଧ୍ୟ ଲାଗିଥାଏ। ସେହିପରି କାଙ୍କ, କୋଡ଼ି, ଶାବଳ, କଡ଼େଇ, ଲୁହା କଣ୍ଟା, ଏହିଭଳି ବିଭିନ୍ନ ଜିନିଷ ଲୁହାରୁ ତିଆରି ହୋଇଥାଏ। ତୁଳାରୁ ତିଆରି ବସ୍ତୁ ଗୁଡ଼ିକ କ'ଣ ଦେଖିବା ଜାଣିବା ନା, ତୁଳାରୁ ଆମ ଘରେ ପୋଷାକ, ଶାଢ଼ୀ, ଚାଦର ଏବଂ ଯେହେତୁ ଏହା ନରମ, ଆମେ ତକିଆରେ ମଧ୍ୟ ତୁଳାକୁ ବ୍ୟବହାର କରିଥାଉ। ତୁମ ଘରେ ନିଶ୍ଚିତ ଭାବରେ ତୁଳାରୁ ତିଆରି ଜିନିଷ ନିଶ୍ଚିତ ଭାବରେ ଥିବ, ଏ ବିଷୟରେ ତୁମେ ଜାଣିଛ। ତେବେ ଆମେ ଦେଖିଲେ ମାଟିରୁ କିଛି ନା କିଛି ତିଆରି ହେଇଥାଏ, ଲୁହାର କିଛି ନା କିଛି ତିଆରି ହୋଇଛି ଏବଂ ତୁଳାରୁ ମଧ୍ୟ କିଛି ନା କିଛି ଜିନିଷ ତିଆରି ହେଇଛି। ତେବେ ଏହାର ରୂପରେ ଆମେ ସବୁ ପରିବର୍ତ୍ତନ କରିଛେ। ବିଭିନ୍ନ ପ୍ରକାର ରୂପ ଦେଇ ଆମେ ଏହାକୁ ସୃଷ୍ଟି କରିଛେ। ତେଣୁ ଆମେ ଜାଣିଲେ ଯେ ମୂଳ ପଦାର୍ଥକୁ ନେଇ କେତେ ପ୍ରକାରର ସବୁ ଜିନିଷ ତିଆରି ହୋଇପାରିବ। ଯେମିତି ଆମେ ଦେଖିଛେ ବାସନକୁସନ ଆଲୁମିନିୟମରେ ତିଆରି ହେଇଛି। ଆମର ବ୍ୟବହାର ଉପଯୋଗୀ ଅନୁସାରେ ଆମେ ଏହାକୁ ଆକାର ଦେଇ ତିଆରି କରିଛେ। ବର୍ତ୍ତମାନ ଆମେ ଦେଖିବା, ଆମ ଡ୍ରେସ୍କୁ ଆମେ ବାହାରେ ଶୁଖାଇ ଦେଉଛେ। ଯାହାଫଳରେ କ'ଣ ହେଉଛି? ଖରା ବାଜିକି ଶୁଖିଯାଉଛି। କାଠ ଜଳି ଅଙ୍ଗାର ହେଉଛି। ଫୁଲ କେମିତି ଫୁଟୁଛି? କଢ଼ରୁ ଫୁଟୁଛି। ତେବେ ଆମେ କ'ଣ ଜାଣିଲେ? ପରିବର୍ତ୍ତନ। ଆଜି ଆମେ ପଢ଼ିବା ବସ୍ତୁ ଆଉ ପଦାର୍ଥର ପରିବର୍ତ୍ତନ। ମଞ୍ଜିଟିଏ ପୋତିଲେ ଗଜା ହେବା ଦେଖିଥିବ, ତାପରେ ଏହା ଗୋଟେ ଗଛରେ ପରିଣତ ହୁଏ। ତେବେ ଆହୁରି ମଧ୍ୟ ତୁମେ ଜାଣିଥିବ, ନଖ କାଟିଦେଲା ପରେ ଏହା ପୁଣି ବଢ଼ିଯାଇଥାଏ। ଗଛରୁ ପତ୍ର ସବୁ ଝଡ଼ିଥାଏ। ତେବେ ଏହିସବୁ ପରିବର୍ତ୍ତନକୁ ଚାଲ ଆମେ ଶ୍ରେଣୀ ବିଭାଗ କରିବା। ପରିବର୍ତ୍ତନ ଦୁଇ ପ୍ରକାରର, ପ୍ରାକୃତିକ ପରିବର୍ତ୍ତନ ଆଉ ମନୁଷ୍ୟକୃତ ପରିବର୍ତ୍ତନ। ତେବେ ଏଇ ଦୁଇଟା ପରିବର୍ତ୍ତନ ଜାଣିବା ଟିକେ ଅଧିକ। ପ୍ରାକୃତିକ ପରିବର୍ତ୍ତନ ହେଲା ଯେଉଁ ପରିବର୍ତ୍ତନ ଗୁଡ଼ିକ ପ୍ରାକୃତିକ ଉପାୟରେ ଘଟିଥାଏ, ଯେପରି ଓଦା ଲୁଗା ଶୁଖିବା, ମଞ୍ଜିରୁ ଗଛ ହେବା, ଫଳ ପାଚିବା, ଆହୁରି କେତେକ ଉଦାହରଣ ତୁମେ ଟିକେ ଭାବି ବସିଲ। ମନୁଷ୍ୟକୃତ ପରିବର୍ତ୍ତନ ହେଲା ଯେଉଁ ପରିବର୍ତ୍ତନ ଗୁଡ଼ିକ ମଣିଷ ଦ୍ୱାରା ହୋଇଥାଏ, ଯେପରି କାଠ ଜାଳିବା, ପୋଷାକ ତିଆରି କରିବା, ରାସ୍ତା, ଘର ତିଆରି କରିବା। ତେବେ ପରିବର୍ତ୍ତନ ଗୁଡ଼ିକୁ ଶ୍ରେଣୀ ବିଭାଗ କରିବା ପୂର୍ବରୁ ଆଗ ଦେଖିବା ବସ୍ତୁଟି କ'ଣ। ଯେମିତି ଓଦା ଲୁଗା, ଏହା ଶୁଖିଯିବା ପ୍ରାକୃତିକ ପରିବର୍ତ୍ତନ। ଆଉ ଗୋଟିଏ ବସ୍ତୁ ନେବା, କାଠ। କାଠ ଜାଳିବା ମନୁଷ୍ୟକୃତ ପରିବର୍ତ୍ତନ। ଏହିପରି ଆମେ ବସ୍ତୁ ଓ ପଦାର୍ଥ ଘରେ ବସ୍ତୁ ଆଉ ପଦାର୍ଥ ଲେଖି ପ୍ରାକୃତିକ ଆଉ ମନୁଷ୍ୟକୃତ ପରିବର୍ତ୍ତନ ଚିହ୍ନଟ କରିପାରିବା। ଆଜି ଆମେ ଜାଣିଲେ ଦୈନନ୍ଦିନ ଜୀବନରେ କିଛି ନା କିଛି ପରିବର୍ତ୍ତନ ହୋଇଥାଏ। ପରିବର୍ତ୍ତନ ଦୁଇଟି ଉପାୟରେ ଘଟିଥାଏ, ଯଥା ପ୍ରାକୃତିକ ଓ ମନୁଷ୍ୟକୃତ। ତେବେ ପିଲାମାନେ, ଆଜି ପାଠଟି ନିଶ୍ଚିତ ଭାବରେ ବୁଝିପାରିଥିବ।